ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ମୋ ନିଦଟା ହଠାତ୍ ଭାଙ୍ଗିଗଲା। ଏଇଥିପାଇଁ ଭାଙ୍ଗିଗଲା କି କାହିଁକିନା ସକାଳେ ଭାବୁଥିଲି କି ଶୋଇଥିଲା ଭାବୁଥିଲି କି ସକାଳେ ଉଠିଲେ କ'ଣ ଖାଇବି। ତାପରେ ମୁଁ ଭାବିଲି କି ଯାହା ଥିବ ଭାଗ୍ୟରେ ଖାଇବା ପାଇଁ, ଯେଉଁ କହନ୍ତି ଓଡ଼ିଆରେ ହିନ୍ଦୀରେ ଗୋଟେ କଥା ଅଛି, ଦାନେ ଦାନେ ପେ ଲିଖା ହୋତା ହେ ଖାନେ ବାଲା କା ନାମ। କିନ୍ତୁ ସକାଳୁ କିଛି ମୋ ପାଇଁ ଖାଇବା ଏମିତିଆ ଥିଲା ଯେଉଁଟାକି ଆମର ଓଡ଼ିଆର ପଖାଳ, ବାଇଗଣ ଚିପ୍ସ, ଆମର କଲରା ଆଳୁ ଭଜା, ଅଣ୍ଡା ଭଜା, ଦହି ବାଇଗଣ ଆଉ ଭାତରେ ଆମର ଲେମ୍ବୁ ଚକଟି ଦେଇକି ଖାଇବା ଷ୍ଟାର୍ଟ କଲି। ଖାଇବା ମାତ୍ରେ ଏତେ ଟେଷ୍ଟ ଲାଗିଲା ମୋତେ ଆଉ କିଛି ଅଲଗା କିଛି ଖାଇବା ପାଇଁ ସେତେବେଳେ ଆଉ ଇଚ୍ଛା ହେଲାନି। ତା'ର ଟେଷ୍ଟ ମାନେ ପୁରା ଅଲଗା ପ୍ରକାରର ଟେଷ୍ଟ। ଆପଣମାନେ ବି ନିଜ ଘରେ ବନାନ୍ତୁ, ନିଜ ଘରେ ବନେଇକି ଖାଆନ୍ତୁ। ଆଉ ତା'ର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ ସାଙ୍ଗମାନେ, ଜୟ ଜଗନ୍ନାଥ, ଟେକ୍ କେୟାର, ଥ୍ୟାଙ୍କ ୟୁ।